ସାଙ୍ଗ ଏ କଣ କରୁଥିଲୁ ତୁ? ଆରେ କହୁନୁ କଣ ଏମିତି ସାଇଲେଣ୍ଟ ଛିଡା ହେଇଛୁ? କଣ ହେଇଛି ତୋର? ଆରେ କଣ କରିବି ସାଙ୍ଗ, ଗୋଟେ ଝିଅକୁ 5 ବର୍ଷ ହେଲା ଭଲ ପାଉ, ସିଏ ବି ମତେ ଭଲ ପାଉଥିଲା, ହେଲେ ମୋ ପାଖରେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ବୋଲି ସେ ମତେ ଛାଡିକିରି ପଳେଇଗଲା। ଆଉ ଏବେ ମୋ ପାଖରେ ଆତ୍ମହତ୍ୟା କରିବା ଛଡା ଆଉ କିଛି ଉପାୟ ନାହିଁ। ଆରେ ପାଗଳ ନା କଣ? ଗୋଟେ ଝିଅ ପାଇଁ ତୁ ଆତ୍ମହତ୍ୟା କରୁଛୁ? ତୋ ବାପା ମା କଥା ଥରେ ଭାବିଛୁ? ଏକ ସାଙ୍ଗ ଦୁନିଆରେ ଯଦି ଭଲ ପାଇବାର ଅଛି ନିଜ ବାପା ମାକୁ ଭଲ ପା। ଗୋଟେ ଝିଅ ଗଲା 1000 ଝିଅ ଆସିବେ, ବୁଝିଲୁ? ଚାଲ ଯିବା ଘରକୁ ଚାଲ।